ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଚାଣକ୍ୟ ନୀତି: ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ, ମାତା ଦୋଚାରୁଣୀ ହେଲେ ତହୁଁ ବଳିଯାଏ, ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନ ସଦା ଡର, ପୁତ୍ର ମୂର୍ଖ ହେଲେ ଶତ୍ରୁ ହୁଅଇ ନିଜର। ଅର୍ଥାତ୍ ଯଦି ପିତା ଋଣ କରିଥାନ୍ତି, ତାହେଲେ ଗୋଟିଏ ପୁତ୍ର ପାଇଁ ତାହାର ପିତା ଶତ୍ରୁ ସମ ହୋଇଥାଏ। ଯଦି ମାତା ଦୋଚାରୁଣୀ ବା ବ୍ୟଭିଚାରିଣୀ ହୋଇଥାଏ, ତାହେଲେ ପୁତ୍ର ପାଇଁ ମାତା ଶତ୍ରୁ ସମ ହୋଇଥାଏ। ଯଦି ପତ୍ନୀ ବା ଭାର୍ଯ୍ୟା ସୁନ୍ଦରୀ ହୋଇଥାଏ, ତାହେଲେ ପତିକୁ ସବୁବେଳେ ଡର ରହିଥାଏ। ଯଦି ପୁତ୍ର ମୂର୍ଖ ହୋଇଥାଏ, ତାହେଲେ ଗୋଟିଏ ପିତାର ଶତ୍ରୁ ପୁଅ ହୋଇଥାଏ, କାରଣ ମୂର୍ଖ ପୁତ୍ର ପିତାଙ୍କ କଥାକୁ ଅମାନ୍ୟ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରିଓମ।